ଏଇଟା କଣ ପଞ୍ଚାୟତର କଥା କଣ କି ସାରେ? କୋଉ କଥା? ଇଏ ପଞ୍ଚାୟତର ବିକିଟା ବୋଲି ଦେଇଛି ଆଜ୍ଞା। କଣ କରିବା? କଥା କଣ କି ସାରେ? ଇଏ ପଞ୍ଚାୟତର ସବୁ ଲୋକଙ୍କ ଠାରୁ ଆଜ୍ଞା। ସବୁ ଲୋକଙ୍କ ଠାରୁ କିଛି ନା କିଛି ନେଇଛି ଆଉ। କିଛି ନା କିଛି କଣ ଋଣ ଆଜ୍ଞା ନେଇଛି ଆଜ୍ଞା। ଆଠା କର୍ଜ ସୁଝୁଛୁ ସୁଝିଲେ ମୋ ବୁଲିଆ ଦିନେ ନାହିଁ ତୁ କର୍ଜ ନେଇଛୁ କର୍ଜ ସୁଝୁଛନ୍ତି ଆଜ୍ଞା। ସେମାନେ ତୁ ଯେତେବେଳେ ଦେଖୁଛନ୍ତି ବୁଢା କେତେ କହୁଛନ୍ତି ଆଜ୍ଞା। ଆଜ୍ଞା ତୁ ତ ଏ ବଜାର ଘାଟରୁ ବୁଲିବାକୁ ଚାହୁଁଛୁ। ରାତି ପାଇଲା ପରେ ନହରଣା ବଜାରକୁ ଭିତରେ ଚଢା ତେଲ ମାରି ଯାଉଛି। କର୍ଜ ନେଇଛୁ କର୍ଜ ସୁଝୁନୁ ସୁଝୁନି ତାପରେ ବି ବଜାରକୁ ଛାତି ଫୁଲେଇ ଯାଉ ଛାତି ଫୁଲେଇକିରି ଯାଉଛି। ଦେଖି ସେମାନଙ୍କୁ ଲୁଚିବା କଥା। ଇଏ ମଣିଷ ଦେଖିଲେ ଇଏ ମତେ ଦେଖି ସେମାନେ ଲୁଚୁଛନ୍ତି। ମତେ ଦେଖି ସେମାନେ ଲୁଚୁଛନ୍ତି ଆଜ୍ଞା। କାହିଁ ଯିବା କାଳେ ପୁଣି ଟଙ୍କା କର୍ଜ ମାଗିବି। ଯାଉ ପବିତ୍ର ଆଜ୍ଞା ମା ବନ୍ଦରୀଙ୍କର ପବିତ୍ର ଦରବାର ଉପସ୍ଥିତ ମୋର ସମସ୍ତ ସଭାର ସାହିତ୍ୟାନ ଲାଗି ଆତ୍ମଜ୍ଞାନୀ ଉପସ୍ଥିତ ପରମାଶ୍ଚନିଆ ବରେଣ୍ୟା ବନ୍ଦନିଆ କମନିଆ ଶୁଭନିଆ ପୁରା ଦୋଷୀ ପ୍ରଜ୍ଞାବାଦିନୀ ମହିୟସୀ ମା ଭୂମି ସ୍ୱାଧୀନୀ ଭାରତର ଆର୍ଯ୍ୟ ପୁରାଗତ ନିକଟାଗତ ବାକିନୀ ପଣ୍ଡିତ ଶିକ୍ଷାବିତ ସାଧୁ ସନ୍ଥ ମାନ ଏବଂ ଅନୁଷ୍ଠାନ କର୍ମକର୍ତ୍ତା ତଥା ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତ ମାନ ନର ନାରାୟଣ ଜ୍ଞାନ କରି ଅନ୍ତରର ଗଭୀରତମ ଉଦ୍ଦେଶ୍ୟ